जय जगन्नाथ। ज्योतिर्विद रोटेरियन डॉक्टर प्रमोद पात्र भाग्यफल कार्यक्रम कर्मकर्ता मान तरफ के न्यूज टीवी परिवार तरफ और मो निज तरफ समस्त दर्शक बंधु मान को स्वागत आरंभ करवा आम कार्यक्रम बीज मंत्र सर्वमंगल मांगल्य शिव सर्वात साधिके शरण्ये त्र्यंबके गौरी नारायणी नमस्तुते शरणागत दीनार्थ परित्राण परायणे सर्वस्वात्य हरे देवी नारायणी नमस्तुते सर्वबाधा प्रसम्मनम लोकेश क्लेश परि हरिओं तत्सत ओम शांति शांति शांति। भाग्यफल कार्यक्रम तो देखी आस 2000 रु 2021 पर्यंत विभिन्न गणमाध्यम कही आसपर नूतनत्व किसी ना नूतनत्व है के न्यूज आप तो मोटिवेशनल कथा कह मत निर्देश दि जाए से हिसाब से आपण मानक देखते गोटे कथा आपड़ जिते वक्तव्य प्रदान करती भावतु जो दिने से आपण को बोमारांग लगे आज गोटे उदाहरण देखिए क्षमतार अच्छा का सका क्षमतार पलैबे से आपणकर वक्तव्य ही आपण को प्रजोज्य करते प्रकार क्षमतार थिले जीएसटी विरुद्ध कहते बर्तमान जीएसटी को प्रयोग करने को पड़ा क्षमतार थिले आधार आधार कार्ड विरुद्ध कहते आधार कार्ड आपण को ही कार्यकारी करने को पड़ा क्षमतार थिले पेट्रोल डीजेल दरदाम को कटु समालोचना करुले आपण क्षमता को आसला परे तार शिकार हो गले ठीक से आपणकर पारिवारिक जीवन सामाजिक जीवन दैनंदिन जीवन देखत आज्ञा किछि ना किछि छाती रे हाथ रखी जड़े व्यक्ति कहीपरिवे कि जड़े जे जन्म रु शेष पर्यंत भूल करना कि भूल करूना कि संकल्प करें कि भविष्य में करें ना बोली एरर इज ह्यूमन मनुष्य मात्र के भूल करते भूल नकले मनुष्य पदवाच्य हम ना भगवान मध्य कहले भूल करिवो किंतु भगवान भी क्षमा देवे किंतु शर्त हला भूलर पुनरावृत्ति हवाक ना देर आर शाल नॉट बी रिपीटेड अगेन इफ इट इज रिपीटेड इट इज अ मालाफाइट इंटेंशनल एंड अल्टर मोटिवस यदि आप पुनरावृत्ति कले अभिसंधिमूलक उद्देश्य प्रणोदित कहीं जिनसटा कहली आपण को भाग्यफल कार्यक्रम गाँ गली किसी भूल भटक हो जाए सहर भी हो जाए किंतु ताकु मैंने मंजी करी गंठी पकईकि दर्नत आपण छुआ कौटी दे साक्षात्कार चाकरी जा आपण पुओ झीपाई कौन बहुत प्रस्ताव आसी शत्रु आज्ञा शत्रु पर आपण को कह अलग एपिसोड्रे क्या कह जाए शत्रु शत्रुर व्यतिक्रम मित्र किए कह आज्ञा घरे संपर्क रखुं पुओ झी को बाहा कर पुओ को आणुचार परा 10 वर्ष ते या मैंने पुनरावृत्ति कलंकित अध्याय होता आपमती सब करेंगे भूल करेंगे जाणी जाणी करतु ना मैंने शत्रु शत्रुर संज्ञा तो समय कम नेक्स्ट एपिसोड कह आपने देखु था भाग्यफल कार्यक्रम कि पचारि मुख उपस्थापना करी मुझ ज्ञानीगुणी नुह आज्ञा अनुभूति कौच मुझे लिखी मत गोटे बही अनुभव अनुभूति अनुचिंता जोटा कि ओडिशा हाइकोर्टर सिटिंग तीन टा विचारपति मे फेयर रे कन्वेंशन हॉल रे उद्घाटन करी स्पष्ट भाव लिखी अनुभूति अनुभव अनुचिंताटा आपण कलंकित अध्याय अच्छी बोली आप समालोचना कर आम तो कलंकित हवानी ताको उद्देश्यमूलक भाव में किसी करा जाए ना ही जाए घरे गृहिणी रोष करुव जाणी अलग अधिक लंका पकाचे अधिक लुण पकाचे ना आज्ञा हो जाए आपण जो गाड़ी चलाउं जाणीशु कौन दुर्घटना करुं गाड़ी भांगी जाऊ नष्ट आपड़ हस्पिटा ना हो जाए मैन कैन नॉट क्रिएट द सर्कमटेन्से सर्कमटेन्से क्रिएट द मैन
मनुष्य परिस्थिति की सृष्टि करे ना, परिस्थिति मनुष्य को सृष्टि करे। यही परिप्रेक्षी तो मुझे कह ग्रह मान स्थिति अवस्थित आप शनि कथा कहले आप नल रजा कथा कह दानवीर हरिश्चंद्र कथा कह समस्त भोगिंट आज्ञा जी कौच जी शुणुची आ भविष्य जी कार्यकारी कर मोटिवेशन कर सचेतन कर मुख्य लक्ष्य है कलंक थी को मैंने पूज्य बोले ही आप मत ग्रहण करेंगे कलंक थी लोके पूजा पाई आप कलंक जाणीभूल करें आज्ञा मुझे कहार उद्देश्य है गोड़ बाजिले शास्त्र कहला विष्णु अरे गोटे विष्णु कहले गोटे क्षमा मिल जाऊँगी अंटा को नाता पक विष्णु कहे क्षमा ना आज्ञा बजार इरेजर मिले भूल कले संशोधन करने इरेजर मिलूँ बोली जाशु भूल करवा ठीक हम ना ये तार प्रति उत्तर है आम देखा को मैंने कलंक थी पूज्य इंद्र हजार भग थी मध्य देवराज हजार गलती आज चंद्र कलंकित थी मध्य नक्षत्र राज समुद्र लुणरे परिपूर्ण है मध्य तीर्थराज अग्नि सर्वभक्षक इवन विष्टा मध्य से पका जा पड़ुची आज्ञा थाई मध्य देवता जम चीर पाद रोगी है मध्य धर्मराज शिव संसान बुली मध्य परिवार रे संकलित जीवन जापन आप जानते शिवं बेकरे साप तार परम खाद्य मूषा गणेशंकर वाहन शिवं बेकरे साप कार्तिकं वाहन मयूर शिवंकर वाहन है वृषभ परम शत्रु है सिंह पार्वतींर उभय होल परिवार समप परिवार सहित हिमालय एकत्रित भाव मतांतर मनातर को भूली जाए एकटी भाव में परिवार परिचय आम शिखिले शिवरात्र कला कौन शिखिले ना आज्ञा आम भितर मतांतर सेमती शिव संसान बुले मध्य जगत पूज्य कलंक ना आज्ञा वशिष्ठ जारज संतान है मध्य श्रेष्ठ ऋषि रामायण महाभारत तो आप देखुं आज्ञा मुधिक कौन पांडव जार प्रकृत बापा न थाए मध्य चरित्र एगण मोर सृष्टिकर्ता बहरे लिखाई समस्त उणाधिके कलिंग कलंक अच्छे श्रीकृष्ण भगवान गोपाल घरे परिचालित है मध्य से भगवान भगवान आम क्या कौचे आज्ञा आम शरीर पंच महाभूत सृष्टि आम पंच महाभूत लीन हवा देखुं आज्ञा वित्तशाड़ी चित्तशाड़ी क्षमताशाड़ी आरंभ कर अवहलित लाछित पीड़ित लोक मैंने कौन पंचभूत लीन हो गले आम शरीर पंच महाभूत सृष्टि आम पंच महाभूत लीन हवा से पंच महाभूत को जी नियंत्रण कै सी भगवान आज्ञा बेस पकेबे तिलक काटे ना आज्ञा जो मैंने कौन आज्ञा मुझे बेस पकली मो तुसी चलि सीमेंट गाई रू क्षीर बाहर से मान गोटे प्रश्न पचार ना आज्ञा आप कथा कहते जगन्नाथ बेस पड़ीपर कि ज्योतिष विद्या वकिलातर विदा नेबी सन्यास नेबी पढ़ीपर आज्ञा हाथ गोड़ काटले जगन्नाथ बेस जगन्नाथ बेस से अन्न भितर अन्नतम नग्नम भग्नम न पूज्यते संस्कृति कहला भांगी जा खंडिया पूजा कर न सब दिव को विसर्जन कर जगन्नाथ संस्कृति है नग्नम भग्नम पूज्यते असंपूर्ण अच्छे आम पूजा करूचे करूना आज्ञा क्या आप कलंकित धरूं मुझे से कहली आज्ञा कहार जगन्नाथ कथा कहार मुख्य कारण आप देखु आज्ञा नील चक्र बोली कहते चक्रटा नील दुष्टे ना आज्ञा जगन्नाथ पुरुष कि स्त्री कहींपर ना आज्ञा अंटा पत्या लगौं नथ लगौं तीन तीन टा स्त्री भूदेवी श्रीदेवी विमला देवदेव महादेव सृष्टिकर्ता ब्रह्मा
ତାଙ୍କୁ ବର୍ଣ୍ଣନା କରିପାରିଲେନି। ମୁଁ କ'ଣ ବର୍ଣ୍ଣନା କରିବି ଆଜ୍ଞା, କିନ୍ତୁ ମୁଁ କହିବି ଜ୍ୟୋତିଷ ହିସାବରେ ଜଗନ୍ନାଥ ହେଉଛନ୍ତି ଗ୍ରହ ରୂପୀ ଧନାର୍ଦ୍ଦନ, ପ୍ରତ୍ୟେକ ଗ୍ରହର ପ୍ରତୀକ। ଗୋଟିଏ ଆଖି ରବି, ଗୋଟିଏ ଆଖି ଚନ୍ଦ୍ର, ଲାଲ ଓଠ ମଙ୍ଗଳ, ବାମନ ରୂପଧାରୀ ଆପଣ ଯେଉଁଟା କହୁଛନ୍ତି ବୁଦ୍ଧ, ପୀତବସ୍ତ୍ରଧାରୀ ବୃହସ୍ପତି, ଆକର୍ଷିତ ଚେହେରା ଶୁକ୍ର, କଳାମୁଖ ଶନି, ହାଡ଼ ଗୋଡ଼ ନଥିବା ରାହୁ ଆଣ୍ଡ କେତୁ। ଆପଣ ଉତ୍କଳ ପ୍ରସଙ୍ଗ ପଢ଼ନ୍ତୁ, ରେକର୍ଡ ଅଫ୍ ରାଇଟ୍ ପଢ଼ନ୍ତୁ, ବର୍ଣ୍ଣନା କରାଯାଇଛି। ଯେମିତି ଆପଣ ଭାବନ୍ତି ଓକିଲ ବିରୁଦ୍ଧରେ କ'ଣ କେସ୍ ହେବନି, ପୋଲିସ ଅପରାଧ କଲେ କ'ଣ ବନ୍ଦୀଶାଳାକୁ ଯିବ ନାହିଁ, ଚିକିତ୍ସକ କ'ଣ ରୋଗ ହେବ ନାହିଁ, ଠିକ୍ ସେହିପରି ଯେଉଁ ଜଗନ୍ନାଥଙ୍କର ଗୋଟିଏ ଆଖି ରବି, ଗୋଟିଏ ଆଖି ଚନ୍ଦ୍ର, ରବିଙ୍କୁ ନେଇ ରାହୁଙ୍କୁ ନେଇ ପରାଗ ହୁଏ, ରାହୁଙ୍କୁ ଚନ୍ଦ୍ରକୁ ନେଇ ଗ୍ରହଣ ହୁଏ। ଯେଉଁ ଜଗନ୍ନାଥଙ୍କର ଗୋଟିଏ ଆଖି ରବି, ଗୋଟିଏ ଆଖି ଚନ୍ଦ୍ର, ପରାଗ ଦିନ ସ୍ୱତନ୍ତ୍ର ସ୍ନାନ କରାଯାଏ, ଗ୍ରହଣ ଦିନ ସ୍ୱତନ୍ତ୍ର ସ୍ନାନ କରାଯାଏ। ଆସୁଛି ଆଜ୍ଞା, ବୈଶାଖ ପୂର୍ଣ୍ଣିମା ଦିନ ଗ୍ରହଣ ଲାଗିବ, ଆଶ୍ୱିନ କାର୍ତ୍ତିକ ପୂର୍ଣ୍ଣିମା ଦିନ ଗ୍ରହଣ ଲାଗିବ। ପଞ୍ଜିକାରେ ମୁଁ କହିବି ଆପଣଙ୍କୁ, ଦୁଇଟି ଦୁଡ଼ିଏ ଗ୍ରହଣ ଅଛି, ଦୁଇଟି ପରାଗ ଅଛି, ପରାଗ କିନ୍ତୁ ଓଡ଼ିଶାକୁ ଦୁଶୁନି। ମୁଁ ଏହି ପରିପ୍ରେକ୍ଷୀରେ ଆପଣଙ୍କୁ କହିବାକୁ ଚାହିଁବି, ଜଣଙ୍କର ଭୁଲ ଭଟକା ଥିଲା ବୋଲି ତାକୁ ମଞ୍ଜି କରିକି ଧରିବା ଠିକ୍ ହେବନି, କିନ୍ତୁ ଆମର ଉଦ୍ଦେଶ୍ୟ, ୱି ଆର୍ ଭେରି ଗୁଡ୍ ଆଡଭୋକେଟ୍ସ ଫର୍ ଆର୍ ଓନ୍ ଫଲ୍ଟ। ନିଜ ଭୁଲ ପାଇଁ ଭଲ ଓକିଲାତି, ଅନ୍ୟର ଭୁଲ ପାଇଁ ଦକ୍ଷ ବିଚାରପତି। ୱି ଆର୍ ଭେରି ଗୁଡ୍ ଆଡଭୋକେଟ୍ସ ଫର୍ ଆର୍ ଓନ୍ ଫଲ୍ଟ ଆଣ୍ଡ ଭେରି ଗୁଡ୍ ଜର୍ଜେସ୍ ଫର୍ ଆଦର୍ ହଲ୍ଟ। ତେଣୁ ଅନ୍ୟକୁ ଆକ୍ଷେପ କରନ୍ତୁ ନା, ଆପଣ କ'ଣ କରିପାରିବେ। ତେଣୁ ଆଜି ସଂକଳ୍ପ ନିଅନ୍ତୁ, ମୋର ବିନୀତ ଅନୁରୋଧ ଦର୍ଶକ ବନ୍ଧୁମାନଙ୍କୁ, ଅଲୱେଜ୍ ଟ୍ରାଏ ଟୁ ୱିନ୍ ଅଦର୍ସ, ସମସ୍ତଙ୍କୁ ଜିତିବା ପାଇଁ ଯତ୍ନବାନ ହୁଅନ୍ତୁ, ହାରିବା ପାଇଁ ନୁହଁ ଆଜ୍ଞା, ଶତ୍ରୁ ଅର୍ଜିବେ। ତେଣୁ ଏଇ କଳଙ୍କିତ ଅଧ୍ୟାୟ ନେଇ କାହା ଘର ଭାଙ୍ଗନ୍ତୁ ନା, କାହାର ବିବାହ ପ୍ରସ୍ତାବ ଭାଙ୍ଗନ୍ତୁ ନା, କିଏ କର୍ମକ୍ଷେତ୍ରରେ ନିଯୁକ୍ତି ପାଇଲା ବେଳେ ହଇରାଣ ହର, ଏ ମ୍ୟାନ୍ ହୁ ୱିଲ୍ ଡିଗ୍ ଫର୍ ଅଦର୍ସ ଦି ସେମ୍ ପର୍ସନ୍ ୱିଲ୍ ଫେଲ୍ ଅନ୍ ସେମ୍ ଡିଗ୍। ଯିଏ ଅନ୍ୟ ପାଇଁ ଗାତ କରେ ସିଏ ସେଇ ଗାତରେ ହିଁ ପଡ଼େ। ଆକୁ ସଚେତନ କରିବା ପାଇଁ ଏ ଭାଗ୍ୟଫଳ କାର୍ଯ୍ୟକ୍ରମ ଆଜିର ଦିନଟି, 12 ରାଶି, ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ପାଇଁ କିପରି କଟିବ ସଂକ୍ଷିପ୍ତରେ ଉପସ୍ଥାପନ କରୁଛି। ଆଉ ଆପଣମାନଙ୍କୁ କୁହାଯାଉଛି କାହିଁ ଏକା ରାଶି ହେଲେ ରାଜଜଟକ, ମୁଁ ଏକମତ ହେବିନି ଆଜ୍ଞା। ଜ୍ୟୋତିଷ ବିଦ୍ୟା କଲି 37 ବର୍ଷ, 2000-2021 ପର୍ଯ୍ୟନ୍ତ ବିଭିନ୍ନ ଗଣମାଧ୍ୟମରେ କହିଲି, 47 ବର୍ଷ ଓକିଲାତି କଲି। ମୋର ପ୍ରଶ୍ନ, ଯଦି ଏକା ରାଶି ହେଲେ ରାଜଜଟକ, ର ରା ରି ରୁ ଆପଣ ପାଞ୍ଜି ଦେଖନ୍ତୁ, ତୁଳା ରାଶି, ରା ରୁ ରାମ, ରା ରୁ ରାବଣ, ରାଜଜଟକ ଆଜ୍ଞା। କ କା କି କୁ କେ ମିଥୁନ ରାଶି ଦେଖନ୍ତୁ ପାଞ୍ଜି, କରୁ କୃଷ୍ଣ, କରୁ କଂସ, ରାଜଜଟକ ଆପଣ ଗଣ୍ଠି ପକେଇବେନି ଆଜ୍ଞା। ଭୁଲ ଆମେ କରୁଥିଲେ କରୁଛେ କରିବେ, କିନ୍ତୁ ଉଦ୍ଦେଶ୍ୟମୂଳକ ଭାବରେ କରିବେ, ସେଥିପାଇଁ ଏ ଭାଗ୍ୟଫଳ କାର୍ଯ୍ୟକ୍ରମ। ଯଦି ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ଆପଣ ବେଳେବେଳେ କୁହନ୍ତୁ, ଆଜ୍ଞା ଆମେ ଗୋଟେ ମିନିଟ୍ରେ ଯାଆଁଳା ଛୁଆ ଜନ୍ମ, ଟିଭି ଦେଖିବେ ରାଶିଫଳ ପଳେଇଲେ ଅନ୍ୟମାନେ ଘରକୁ ପଳେଇବେ ଟିକେ ଦେଖିଥିବୁ କହିବୁ, ଗୋଟେ ତ ରାଶି ନାଇଁ ଆଜ୍ଞା। ସୃଷ୍ଟିକର୍ତ୍ତା ଯେତେବେଳେ ସୃଷ୍ଟିକୁ ତିଆରି କଲେ, ଗୋଟିଏ ଗଛର ଦୁଇଟି ପତ୍ର ଏକା କଲେ ନାହିଁ। ମୁଁ କହିଲେ ଆପଣ ବିଶ୍ୱାସ କରିବେ ନାହିଁ ଆଜ୍ଞା, ପ୍ରାମାଣିକ ତଥ୍ୟ। ଜଷ୍ଟିସ୍ ସୁଡ୍ ନଟ୍ ବି ଡନ୍, ଜଷ୍ଟିସ୍ ସୁଡ୍ ବି ଡନ୍, ପ୍ରାମାଣିକ ତଥ୍ୟ ଦେଖିଲେ, ପ୍ରାମାଣିକ ତଥ୍ୟ ପ୍ରମାଣିତ ହେବାକୁ ପଡ଼ିବ। ସୋ ଜଷ୍ଟିସ୍ ସୁଡ୍ ନଟ୍ ବି ଡନ୍, ଜଷ୍ଟିସ୍ ସୁଡ୍ ଏପିୟର୍ ଟୁ ବି ଡନ୍, ଆନ୍ଲେସ୍ ଅଦରୱାଇଜ୍ ଦ ରେକର୍ଡ଼ସ୍ ଇଟ୍ କେନଟ୍ ରେକର୍ଡ଼। ପ୍ରାମାଣିକ ତଥ୍ୟ ସ୍ୱୀକୃତିପ୍ରାପ୍ତ ନଥିପତ୍ର ନଥିଲେ ହାଇକୋର୍ଟ ସୁପ୍ରିମକୋର୍ଟ ଗ୍ରହଣ କରୁନି। କେମିତି ଜାଣିବେ ସୃଷ୍ଟିକର୍ତ୍ତା କଲେ କି ନ କଲେ, ଦେଖନ୍ତୁ ଆଜ୍ଞା ମୁଁ ଯୋଡ଼ିଏ ପତ୍ର କହିଲି, ମଣିଷ କଥା ଛାଡ଼, ଗୋଟେ ବାପା ଗୋଟିଏ ମା, ମିନିଟେ ପାଞ୍ଚ ମିନିଟ୍, 15 ମିନିଟ୍ ବହୁତ ହେଇଗଲା, ଗୋଟିଏ ମିନିଟ୍, ଦି ଡିଫରେନ୍ସ ବିଟୱିନ୍ ପାସ୍ ଆଣ୍ଡ ଫେଲ୍ ଇଜ୍ ଇକ୍ୱାଲ୍ ଡିଫରେନ୍ସ ବିଟୱିନ୍ 29 and 30, ସବୁଥିରେ 30 ଆଣିବେ, ଗୋଟାକରେ 29 ଆଣିଲେ ଫେଲ୍। ବାରିପଟେ ପନିପରିବା ସନ୍ଫ୍ଲାୱାର୍ ଟେଷ୍ଟ ଲୁଣରେ, ସିଙ୍ଗଲ୍ ଫେଜ୍ ଇଲେକ୍ଟ୍ରିସିଟି ଆଣନ୍ତୁ, 3 ଫେଜ୍ ଇଲେକ୍ଟ୍ରିସିଟି ଆଣନ୍ତୁ, ଫ୍ୟୁଜ୍ ୱାୟାର ଏତିକି, ବ୍ଲାକ୍ ମଡ଼େଲ ଫିଲିପ୍ସ, ଗ୍ରୀନ୍ ମଡ଼େଲ ରାଲିପ୍ସ, ବାଇସାଇକେଲ କିଣନ୍ତୁ, 5000-10000 ଟଙ୍କାଟେ ହେଲା ୱାଲ୍ଟିପ୍। ଏଇ ଯେ ତଫାତ୍ କହିଲି ମୁଁ,
କାହିଁକି ସମାନ ନୁହଁ ମୁଁ ଉଦାହରଣ ଦେଉଛି। ଯଦି ଗୋଟାଏ ମିନିଟର ସନ୍ତାନର ଯଦି ଭଗବାନ ଆପ କହିବେ ଏକା ରାଶିରେ ଭବ ବୋଲି ନାହିଁ, ଯଦି ହଉଥାନ୍ତା ସୁପ୍ରିମ କୋର୍ଟ, ହାଇକୋର୍ଟ, ଇଲେକ୍ସନ କମିଶନର, ରାଜ୍ୟ ସରକାର, କେନ୍ଦ୍ର ସରକାର, ଆପଣଙ୍କର ଆଧାର କାର୍ଡ଼ରେ ଥମ୍ ଇମ୍ପ୍ରେସନ ନେତ ନାହିଁ, ଗୋଟାଏ ବୃଦ୍ଧାଙ୍ଗୁଠି ଆଉ ଗୋଟାଏ ବୃଦ୍ଧାଙ୍ଗୁଠିକି ମିଶିବ ନାହିଁ। ଆଧାର କାର୍ଡ଼ ହୁଅନ୍ତୁ, ଫଟୋ ଆଇଡେଣ୍ଟି କାର୍ଡ଼ ହୁଅନ୍ତୁ, ପାସପୋର୍ଟ ହଉ, ଭିସା ହଉ, ଯେକୌଣସି ପ୍ରକାର ଆପଣ କାର୍ଡ଼ ଦେଖନ୍ତୁ ମିଶିବ ନାହିଁ ଆଜ୍ଞା। ଆଉ ଯେଉଁମାନେ ବନ୍ଦୀ ଆରେଷ୍ଟ ହେଉଛନ୍ତି, ବେଲ୍ କରୁଛନ୍ତି କୋର୍ଟରେ, ଥମ୍ ଇମ୍ପ୍ରେସନ ନିଆହେଉଛି। ଯଦି ମିଶୁଥାନ୍ତା ତାହେଲେ ତ ଅନ୍ୟ ନାଁରେ ଅନ୍ୟ ଲୋକ କାମ କରିଥାନ୍ତା। ତେଣୁ ଗୋଟାଏ ଯେଉଁ କହୁଛନ୍ତି ଏକତ୍ରିତ ନୁହଁ, ଯିଏ ଯାହା କର୍ମଫଳକୁ ନେଇ ଭୋଗିବାକୁ ଆସୁଛି ଆଜ୍ଞା। ଭଗବାନ ମୋତେ ଏଠି ଅଛି, କ'ଣ ଏମିତି ଅପରାଧ କରିଦେଲେ ଶ୍ରୀକୃଷ୍ଣ ଯେ ବନ୍ଦୀଶାଳାରେ ଜନ୍ମ ହେଲେ, କ'ଣ ଏମିତି ଅନିୟମତା କରିଦେଲେ ସେ ରାମଚନ୍ଦ୍ର ସ୍ତ୍ରୀଙ୍କ ବିରହରେ କାନ୍ଦିଲେ, ଏସବୁ ଆପଣଙ୍କୁ ଦେଖାଇବା ପାଇଁ, ଆପଣଙ୍କ ପାଇଁ। ନିଶ୍ଚିତ ଭାବରେ ଉଦାହରଣ ମାଧ୍ୟମରେ ମୁଁ କହିବି, ଯେଉଁମାନେ ଚୁଗୁଲି କରନ୍ତି, ଯେଉଁମାନେ ସମାଲୋଚନା କରନ୍ତି, ସୂର୍ଯ୍ୟ କିରଣ ପଡ଼ିଲେ ସମସ୍ତେ ଉତ୍ଫୁଲ୍ଲ ଆନନ୍ଦ, ଫୁଲ ପର୍ବତଠୁ ଆରମ୍ଭ କରି ପତ୍ର ପର୍ଯ୍ୟନ୍ତ। କିନ୍ତୁ ଗୋଟିଏ ଲୋକ ମୂର୍ଖଙ୍କ ପରି, ଯିଏକି ଶାସ୍ତ୍ରକୁ ସମାଲୋଚନା କରେ, ସୂର୍ଯ୍ୟକିରଣକୁ ସମାଲୋଚନା କରେ, ସିଏ ହେଲା ପେଚା ଆଜ୍ଞା। ସୂର୍ଯ୍ୟକିରଣ ପଡ଼ିଲେ ଦୂଷିବ ନାହିଁ, ଯେଉଁମାନଙ୍କୁ ଶାସ୍ତ୍ର ଦେଖାଯାଉନାହିଁ ସେମାନେ ହିଁ ସମାଲୋଚନା କରନ୍ତି। ମୋର ଏଠି କହିବାର ମୁଖ୍ୟ ଉଦ୍ଦେଶ୍ୟ ଯେ ଆପଣମାନେ ଯେଉଁ କହିଲି ଯୋଡ଼ିଏ ଭାଗ୍ୟ ମିଶିବନି ବୋଲି, ଥରେ ଅନ୍ଧ ଯାଉଛି, ବାଲ୍ୟ ଅନ୍ଧ, ଲଣ୍ଠନ ଧରିଛି, ବାଡ଼ି ଧରିଛି, ଯାଉଛି ଛକ ପାଖରେ ଦୁଇ ଚାରିଟି ଚୁଗୁଲି ଟୋକା, ରେ ଅନ୍ଧ ତୁ ତ ବାଲ୍ୟ ଅନ୍ଧ, ରାତି ଫେରେ ବାଡ଼ି ଧରିଛୁ, ଲଣ୍ଠନ କାହିଁକି ଧରିଛୁ? ସେ ଉତ୍ତର କହିଲା, ନାଇଁ ଆଜ୍ଞା ବାଲ୍ୟ ଅନ୍ଧ, ମୁଁ ମନ୍ଦିରକୁ ଯାଉଛି। ମନ୍ଦିରକୁ ତୁ? ହଁ ଆଜ୍ଞା, ଦେଖାଯିବ ନା, ମୁଁ ସିନା ଦେଖିପାରିବିନି, ଭଗବାନ ତ ମୋତେ ଦେଖିପାରିବେ, ଆତ୍ମବିଶ୍ୱାସ ଦେଖନ୍ତୁ। ଠିକ୍ ସେହିପରି ସେ ପ୍ରତିଉତ୍ତରରେ କହିଲା, ଆଜ୍ଞା ମୁଁ ବାଲ୍ୟ ଅନ୍ଧ, ମନ୍ଦିରକୁ ଯାଉଛି, ଭଗବାନ ମୋତେ ଦେଖିପାରିବେ, କିନ୍ତୁ ବାଡ଼ି ଠୁଙ୍ଗି ଠୁଙ୍ଗି ପଳାଇବା ମୋର ଅଭ୍ୟାସ, ଲଣ୍ଠନ ମୋ ପାଇଁ ଧରିନି ଆଜ୍ଞା, ଆପଣଙ୍କ ପାଇଁ ଧରିଛି, ଆପଣ ଦେଖିକି ଆସନ୍ତୁ ନହେଲେ ଝୁଣ୍ଟି ପଡ଼ିବେ। ରାମାୟଣ ମହାଭାରତ କେବଳ ଆପଣମାନଙ୍କୁ ଆଦର୍ଶରେ ଅନୁପ୍ରାଣିତ କରିବା ପାଇଁ ପ୍ରଚାର କରାଯାଉଛି ଆଜ୍ଞା, ଆଉ ଅନ୍ୟ କିଛି ନାହିଁ ଆଜ୍ଞା। ରାମାୟଣ ମହାଭାରତରେ ଶିଖିବା ଜିନିଷ ବି କିଛି ନାହିଁ, ଆପଣମାନେ ମୋତେ ଅସଭ୍ୟ ଭାଷାରେ ଗାଳି ବି କରିବେ, ଯୋଡ଼ିଏ ଜିନିଷ ଅଛି। କେବଳ ଆମେ ରାମାୟଣକୁ ଭୁଲିଗଲେଣି, ମହାଭାରତକୁ ଛାଡ଼ୁନେ, ରାମାୟଣ କହିଲା ମୁଁ ନେବି ନାହିଁ, ଭରତ କହିଲେ ମୋତେ କ୍ଷମତା ଦରକାର ନାହିଁ, କଠୋର ଦରକାର, ଆମେ ଭୁଲିଗଲେ। ମହାଭାରତ ଦୁର୍ଯ୍ୟୋଧନ କହିଲା ସୁଶୀଘ୍ର ମୋତେ ବିନା ଯୁଦ୍ଧରେ ଦେବି ନାହିଁ, ନ ଦେବାଟା ଆପଣ ଶିଖିଛନ୍ତି। ତେଣୁ ଆକୁ ସଚେତନ କରିବା ପାଇଁ ଏହି ଭାଗ୍ୟଫଳ କାର୍ଯ୍ୟକ୍ରମ ଉପସ୍ଥାପନ କରାଯାଉଛି। ତେଣୁ ଆଜିର ଦିନଟି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ କିପରି କଟିବ ସଂକ୍ଷିପ୍ତରେ ଉପସ୍ଥାପନ କରୁଛି। ମେଷ 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତ୍ତିକା ମେଷ, ଅତ୍ୟନ୍ତ ଶୁଭ। ଶାରୀରିକ ସୁସ୍ଥତା ଅନୁଭବ କରିବେ, ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ, ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ, ପରିବାରରେ ଶାନ୍ତିର ଲହରୀ ଖେଳିବ, ମାଙ୍ଗଳିକ କାର୍ଯ୍ୟ ପାଇଁ ଅଗ୍ରିମ ଯୋଜନା ପ୍ରସ୍ତୁତ କରିବେ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ପ୍ରତିଷେଧକର ଆବଶ୍ୟକତା ନାହିଁ। ବୃଷ 3/2 କୃତ୍ତିକା ବୃଷ, 4/2 ରୋହିଣୀ ବୃଷ, ଅତ୍ୟନ୍ତ ଶୁଭ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ, ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ, ମାଙ୍ଗଳିକ କାର୍ଯ୍ୟରେ ମୁଖ୍ୟ ଅଂଶ ଗ୍ରହଣ କରିବେ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି 3 ନକ୍ଷତ୍ର, 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/15 ମିଥୁନ ପାଇଁ ଶାରୀରିକ ସୁସ୍ଥତା ଅନୁଭବ କରିବେ, ଉଦ୍ୟମରେ ସଫଳତା ମିଳିବ, ପୁରାତନ ବନ୍ଧୁ ନୂତନ ବନ୍ଧୁ ଗୃହକୁ ଆସିବା ଯୋଗୁଁ ଅତିଥି ସତ୍କାର କରିବେ, ପରିବାର ସହିତ ତୀର୍ଥ ଯାତ୍ରା କରିବା ପାଇଁ ଅଗ୍ରିମ ଟିକେଟ୍ ବୁକିଂ କରିବେ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ 7/4 ପୁନର୍ବର୍ଷ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷ କର୍କଟ, ଶାରୀରିକ ସୁସ୍ଥତା ଅନୁଭବ କରିବେ, ପୂର୍ବରୁ ଯେଉଁ ଲିଖିତ ପରୀକ୍ଷା ଦେଇଥିଲେ ସାକ୍ଷାତ ଚାକିରିରେ ନିଯୁକ୍ତି ପାଇଁ ତା'ର ଫଳାଫଳ ପ୍ରକାଶ ପାଇବ,
ଆପଣ ନିଶ୍ଚିତ ଭାବେ କୃତିତ୍ୱର ସହିତ କୃତକାର୍ଯ୍ୟ ହେବେ। ସନ୍ତାନ ସନ୍ତତି ମାନେ ଗାନ୍ଧର୍ବ ବିଦ୍ୟାରେ ନିଚ ନାଚ ଗୀତ ଅଭିନୟ କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି ନିଜ ପାଇଁ ପରିବାର ପାଇଁ ସୁନାମ ଅର୍ଜନ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। ସିଂହ ରାଶି କ୍ଷମା କରିବେ, ଟେଷ୍ଟ ଆଣ୍ଡ ଟ୍ରାଷ୍ଟ, ବିନା ପରୀକ୍ଷା ନିରୀକ୍ଷା ସମୀକ୍ଷା ନକରି କୌଣସି ଦସ୍ତାବିଜରେ ଆଜି ଦସ୍ତଖତ କରିବେ ନାହିଁ। ଯଦି କରନ୍ତି ଭଣ୍ଡାମୀ ଠକାମୀ ଗୁଣ୍ଡାମୀର ଶିକାର ହେବେ, ଫୌଜଦାରୀ କ୍ରିମିନାଲ ଦେୱାନୀ ସିଭିଲ ରାଜସ୍ୱ ରେଭିନ୍ୟୁ ମାଲି ମକଦ୍ଦମାର ସମ୍ମୁଖୀନ ହେବେ। ଏଣୁ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ ହନୁମାନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓଁ ରାମଦୂତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନୋହନୁ ପ୍ରଚୋଦୟାତ୍। କନ୍ୟା 12 ବାଇଛ ଉତ୍ତର ଫାଲ୍ଗୁନୀ କନ୍ୟା, 13 ବାଇଛ ହସ୍ତା କନ୍ୟା, 14 ବାଇଛ ଉତ୍ତରା କନ୍ୟା ବହୁ ଅନ୍ତସନ୍ତ ହୋଇକି ଆସିଛନ୍ତି, କିନ୍ତୁ ପରିସ୍ଥିତି ବଦଳି ଯାଇଛି। ଶାରୀରିକ ସୁସ୍ଥତା ଅନୁଭବ କରିବେ, ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ, ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ, ବ୍ୟବସାୟକୁ ସମ୍ପ୍ରସାରଣ କରିବେ, ଗୃହରେ ମାଙ୍ଗଳିକ କାର୍ଯ୍ୟରେ ମୁଖ୍ୟ ଅଂଶ ଗ୍ରହଣ କରିବେ, ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା 14 ବାଇଶା ଚିତ୍ରା ତୁଳା, 15 ବାଇଶା ସ୍ୱାତି ତୁଳା, 16 ବାଇଶା ବିଶାଖା ତୁଳା, ଯେତେ ପ୍ରକାର ଘାତ ପ୍ରତିଘାତ ଆସୁଛୁ ଅତି ଚତୁରତାର ସହିତ ସମସ୍ତଙ୍କ ସହିତ ନିଜର ମତାମତକୁ ଯୋଡ଼ି ଦେଇ ସମସ୍ତଙ୍କୁ ଜିତିବାର ଲକ୍ଷ୍ୟ ନେଇ ଆଜିର କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିବେ, ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ, ପ୍ରତିକାରର ଆବଶ୍ୟକତା ନାହିଁ। ବିଛା 16 ବାଇ 8 ବିଶାଖା ବିଛା, 17 ବାଇ 8 ଅନୁରାଧା ବିଛା, 18 ବାଇ 8 ଜ୍ୟେଷ୍ଠା ବିଛା ରାଜନୀତିରେ ହଟଚମଟ ସୃଷ୍ଟି କରିବେ, ଚାଣକ୍ୟ ନାମରେ ନାମିତ ହେବେ, ନର ହୋଇ ଇନ୍ଦ୍ର ପରି ଭାଷଣ ଦେଇ ସମସ୍ତଙ୍କର ସମାଲୋଚନାର ସମ୍ମୁଖୀନ ହେବେ, ଆଶା ଆଶଙ୍କାରେ ପରିଣତ ହେବ, ନିଜ ଦଳର ଲୋକମାନେ ଢୋଲ ଭିତରେ ମୂଷା ପରି ଜୋତା ଭିତରେ କଣ୍ଟା ପରି ଆପଣଙ୍କର ଉନ୍ନତି ପ୍ରଗତି ସମୃଦ୍ଧି କ୍ଷେତ୍ରରେ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିବେ। ଏଣୁ ଗୁପ୍ତ ଶତ୍ରୁମାନଙ୍କୁ ସପ୍ତ କରିବା ପାଇଁ ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରିବା ସକାଶେ ବଗଳାଙ୍କ ମନ୍ତ୍ର ପଢ଼ନ୍ତୁ। ଓଁ ଳିଂ ବଗଳାମୁଖୀ ସର୍ବଦୁଷ୍ଟାନାମ ବାଚମ ମୁଖମ ପଦମ ସ୍ତମ୍ଭେୟ ଜିହ୍ୱାମ କିଳେୟ କିଳେୟ ବଦ୍ୟମ ବିନାଶାୟ ଓଁ ଳିଂ ଫଟ୍ ସ୍ୱାହା। ଧନୁ 19 ବାଇ 9 ମୂଳା ଧନୁ, 20 ବାଇ 9 ପୂର୍ବ ଷଡ଼ ଧନୁ, 21 ବାଇ 9 ଉତ୍ତର ଷଡ଼ ଧନୁ ଶାରୀରିକ ସୁସ୍ଥତା ଅନୁଭବ କରିବେ, ଆସନ୍ତା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବା ପାଇଁ ସଜବାଜ ହେବେ, ଦେହ ମନ ସୁସ୍ଥ ରହିବ, ଭୂସମ୍ପତ୍ତି କ୍ରୟ କରିବେ, ତରଳ ପଦାର୍ଥ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଅତ୍ୟାବଶ୍ୟକ ଜିନିଷରେ ଯେଉଁମାନେ ବାଣିଜ୍ୟ ବ୍ୟବସାୟ କରୁଛନ୍ତି ଆଶାଠାରୁ ଅଧିକ ଲାଭବାନ ହେବେ, ପ୍ରତିକାରର ଆବଶ୍ୟକତା ନାହିଁ। ମକର 21 ବାଇ 10 ଉତ୍ତର ଷଡ଼ ମକର, 22 ବାଇ 10 ଶ୍ରବଣ ମକର, 23 ବାଇ 10 ଧରିଷ୍ଠ ମକର ଶାରୀରିକ ସୁସ୍ଥତା ଅନୁଭବ କରିବେ, ନୂତନ କାର୍ଯ୍ୟକ୍ରମ ହାତକୁ ନେବେ, ବିଭିନ୍ନ ଦିଗରୁ ବିଭିନ୍ନ ଉପାୟରେ ଅର୍ଥର ଝଡ଼ ବହିବ, ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ଉଦ୍ୟମରେ ସଫଳତା ମିଳିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି 23 ବାଇ 11 ଧନିଷ୍ଠା କୁମ୍ଭ, 24 ବାଇ 11 ସତବିଷା କୁମ୍ଭ, 25 ବାଇ 11 ପୂର୍ବ ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ, ନୂତନ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଯେଉଁମାନେ କର୍ପୋରେଟ୍ ସେକ୍ଟରରେ କାର୍ଯ୍ୟ କରୁଛନ୍ତି ନିଜର ନିୟମାନୁବର୍ତ୍ତିତା ଶୃଙ୍ଖଳତା ପାଇଁ ସହକର୍ମୀ ଉପରିସ୍ଥ କର୍ମକର୍ତ୍ତାଙ୍କର ଅନୁମୋଦନ କ୍ରମେ ବିଦେଶ ଯାତ୍ରା କରିବା ପାଇଁ ଯୁଦ୍ଧକାଳୀନ ଭିତରେ ପାସପୋର୍ଟ ଓ ଭିସା କରିବାର ଷଷ୍ଠ ସୂଚନା ମିଳୁଛି, ପ୍ରତିକାରର ଆବଶ୍ୟକତା। ଶେଷ ରାଶି ଆଜ୍ଞା ମୀନ ରାଶି, 25 ବାଇ 12 ପୂର୍ବ ଭାଦ୍ରପଦ ମୀନ, 26 ବାଇ 12 ଉତ୍ତର ଭାଦ୍ରପଦ ମୀନ, 27 ବାଇ 12 ରେବତୀ ମୀନ। ଆର୍ଥିକ ସ୍ଥିତି ତୃଣମୂଳ ସ୍ତରରେ ସୁଦୃଢ଼ ରହିବ, ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବୋହିବ, ପରିକଳ୍ପିତ ଯୋଜନାକୁ ସୁଚାରୁ ରୂପେ କାର୍ଯ୍ୟକାରୀ କରି ଶୀର୍ଷ ସୀମାରେ ପହଞ୍ଚିବେ, କୌଣସି ବ୍ୟକ୍ତିବିଶେଷଙ୍କର ସାହାଯ୍ୟ ସହାନୁଭୂତି ଆନ୍ତରିକତା ହାର୍ଦ୍ଦିକତା ମମତା ଆଜି ମନୋବଳକୁ ଦ୍ୱିଗୁଣିତ କରିଦେବ, ମାଙ୍ଗଳିକ କାର୍ଯ୍ୟରେ ମୁଖ୍ୟ ଅଂଶ ଗ୍ରହଣ କରିବେ, କୌଣସି ବ୍ୟକ୍ତି ତରଳ ପଦାର୍ଥ କୁହନ୍ତୁ, ଆମଦାନୀ ରପ୍ତାନୀ କୁହନ୍ତୁ, ଗୃହ ଉପକରଣ କୁହନ୍ତୁ, ସାଜସଜ୍ଜା କୁହନ୍ତୁ, ପ୍ରଭୃତି କ୍ଷେତ୍ରରେ ଯେଉଁ ନକ୍ସା ଦେବେ ତାକୁ ନିଜେ କାର୍ଯ୍ୟକାରୀ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବା ସୁନିଶ୍ଚିତ, ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ, ନିଜର ନାମ ଠିକଣା ରାଶି ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ, ଆମର ଠିକଣା ନୋଟ୍ କରନ୍ତୁ, ଭାଗ୍ୟଫଳ କେ ନ୍ୟୁଜ୍ ପ୍ଲଟ୍ ନମ୍ବର 187 N/2
आईआरसी विलेज नयापल्ली भुवनेश्वर 15। ये थिला 12 राशि व्यक्ति विशेष मानक पाई आज दिन टी किपरी कटिबो स्वल्प समय भितर चुंबक उपस्थापना कली वर्तमान तो समय हो जाइए विदा तो नवाक पड़ो कि गोटाए सर्तने आसंता काली आमर यही कार्यक्रम भाग्यफल कार्यक्रम केवल के न्यूज जरिया आपण मान सहित मोर देखा साक्षात हो रही। ओम नमः शिवाय।